ଆମେରିକା ପାଇଁ ଜରୁରୀ ଭାରତର ବନ୍ଧୁତ୍ୱ। ବାଇଡେନ ପ୍ରଶାସନର ବୈଦେଶିକ ନୀତିରେ ଭାରତ ମୁଖ୍ୟ ସହଯୋଗୀ। ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଚୀନର ପ୍ରଭାବ ହ୍ରାସ, ଭାରତର ପ୍ରଭାବ ବୃଦ୍ଧି। ଖୁବ୍ ଶୀଘ୍ର ବସିବ ଚତୁର୍ଦ୍ଦଶୀୟ ବୈଠକ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଆମେରିକାର ବୈଦେଶିକ ନୀତିରେ ଭାରତର ଭୂମିକା ମହତ୍ତ୍ୱପୂର୍ଣ୍ଣ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି। ମଙ୍ଗଳବାର ଦିନ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନ ଭାରତ ପ୍ରଶାନ୍ତ ମହାସାଗରରେ ଭାରତକୁ ଏହାର ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଭାବରେ ବର୍ଣ୍ଣନା କରିଛି। ଏହା ସହିତ ଏହା ମଧ୍ୟ ସ୍ୱୀକାର କରିଛି ବର୍ତ୍ତମାନ ସମୟରେ ଭାରତ ବିଶ୍ୱର ପ୍ରମୁଖ ଶକ୍ତି ଭାବରେ ଉଭା ହୋଇଛି। ଆମେରିକାର ବୈଦେଶିକ ବିଭାଗ ମୁଖପାତ୍ର ନେଡ୍ ପ୍ରାଇସ୍ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଭାରତ ପ୍ରଶାନ୍ତ ମହାସାଗରରେ ଭାରତ ଆମେରିକାର ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଅଟେ। ବିଶ୍ୱର ଏକ ପ୍ରମୁଖ ଶକ୍ତି ଭାବରେ ଭାରତର ଅଭିବୃଦ୍ଧିକୁ ଏବଂ ଏହି ଅଞ୍ଚଳର ସେଣ୍ଟିନେଲ୍ ବା ଗାର୍ଡ ଭାବରେ ଏହାର ଭୂମିକାକୁ ସ୍ୱାଗତ କରୁଛୁ। ଏହା ପୂର୍ବରୁ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନ ବ୍ଲିଙ୍କେନ୍ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସାକ୍ଷାତ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ କ୍ୱାଡ୍‌ଠାରେ ହେବାକୁ ଯାଉଥିବା ବୈଠକରେ ଦୁଇ ଦେଶ ମଧ୍ୟରେ ସୁସମ୍ପର୍କକୁ ଆହୁରି ବିସ୍ତାର ଭାବରେ କରିବା ପାଇଁ ସହମତି ପ୍ରକାଶ କରାଯାଇଛି। ଭାରତ, ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଦ୍ୱାରା ଗଠିତ କ୍ୱାଡ୍ ଦକ୍ଷିଣ ଚୀନ୍ ସାଗର ଏବଂ ଭାରତ ପ୍ରଶାନ୍ତ ମହାସାଗରରେ ଚୀନର ଦବଦବାକୁ କମ୍ କରିବା ପାଇଁ ଏକ ନିୟମ ଆଧାରିତ ବ୍ୟବସ୍ଥା କରୁଛନ୍ତି। ତେବେ ଆମେରିକାର ଭାରତକୁ ସମର୍ଥନ କରିବା ଓ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଏହାର ଗୁରୁତ୍ୱ ବଢ଼ିବା ବର୍ତ୍ତମାନ ଚୀନ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଭାରତ ପ୍ରସଙ୍ଗରେ ଆମେରିକା ପାଇଁ ଏହି ମନ୍ତବ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଦକ୍ଷିଣ ଚୀନ୍ ସାଗରରେ ଚୀନ ନିଜର ଗୁରୁତ୍ୱ ପ୍ରଦର୍ଶନ କରୁଛି। ଭାରତ ପ୍ରଶାନ୍ତ ମହାସାଗରରେ ଚୀନ ଏକ ପ୍ରକାର ଜବଲ ଦଖଲର ମନୋଭାବ ରଖିଛି। ଚୀନର ଏହି ଜିଦ୍‌ଖୋର ମନୋଭାବକୁ ଜବାବ ଦେବା ପାଇଁ ଆମେରିକା ଭାରତକୁ ଏହାର ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଭାବରେ ବିବେଚନା କରୁଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଆଲୋଚନା ପରେ ଖୁବ୍ ଶୀଘ୍ର ଚତୁର୍ଦ୍ଦଶୀୟ ବା କ୍ୱାଡ୍ ବୈଠକ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।